ଚାଷୀଙ୍କ ବଳ ବିଜୁ ଜନତା ଦଳ, ଏଇଟା ହଉଛି ସ୍ଲୋଗାନ। କିନ୍ତୁ ବଟ ଭୋଟ ପାଇଲା ପରେ ମାତ୍ର ଏଇଟା ଟିକେ ରିଭର୍ସ ହେଇଯାଉଛି। ରିଭର୍ସ ହେଇ କ'ଣ ହଉଛି? ଚାଷୀଙ୍କର କାଳ ବିଜୁ ଜନତା ଦଳ। ଖସିବି କାନ୍ଦି ଜାଣିପାରୁନି ଆଜ୍ଞା। ଗୋଟେ କଥାରେ ଅଛି ଜାଣିଛ ନା, ବିଲେଇ ବେକରେ ଘଣ୍ଟିଟା ପାରି ଦିଅନ୍ତୁ, ସେ ଯୋଉଠି ଖାଇବାକୁ ଯିବ ଟଙ୍ଗ ହବ ଜାଣିଦେବେ। ଗୋଟେ କଥାରେ ଅଛି ନା, କିନ୍ତୁ ଏଠି ବିଲେଇ ଏମିତିଆ ଚାଲାକ, ସେ ଘଣ୍ଟି ବାନ୍ଧି ଦେଇଛନ୍ତି, ସୂତାଟାକୁ ନିଜ ହାତରେ ଧରିଛନ୍ତି ପୁରା କଷିକି, ଚାଲିଲେ ବୁଲିଲେ ହଲିଲେ ବି ବାଜିବନି। ଆପଣମାନେ ଭାବୁଯିବେ ଆଉ କ'ଣ କଥା, ଆମେ ପୁରା ଘଣ୍ଟି ବାନ୍ଧି ଯୋଉ ବାଜିଲେ ଆମେ ଜାଣିଦେବୁନି ସେ ଖାଉଛନ୍ତି ବୋଲି। ସେମାନେ ଆପଣ ଗୋଟେ ଆହୁରି ଚାଲାକ ପୁରା ଚଳୁ କରିଦେଇଛନ୍ତି 18 କରୋଡ଼ ଟଙ୍କା। ହାର୍ଟ ଆଟାକ୍ ମରି ହେଇଗଲା ଦେଖୁନାହାନ୍ତି। ଗରିବ ଚାଷୀ ମାନଙ୍କ ପାଇଁ ସ୍ପେଶାଲି ଆମର ସରକାର କରିଛନ୍ତି, ଆଉ ଏଥିରେ ସବସିଡି ଆଜ୍ଞା ବହୁତ ଅଛି। ଏଇ ସବୁ ଯୋଉ ସବୁ ମେସିନ ଯାକ ଥୁଆ ହେଇନି, ତାଙ୍କେ ସବୁ ଯାକ ଚାଷୀ ମାନେ ନେଇଯାଇଛନ୍ତି। ପୁଣି ଏବେ କହିଏ ଚାନ୍ଦିନୀ ଆମ ସହିତ ଗମାନ୍ତ କରୁଛୁ କିଲୋ, ହଁ ଏଇଠି ତ ଥୁଆ ହେଇଛି ଚାଷୀ କି ନେଲେ, ଚାଷୀ ନେଇଛନ୍ତି କିନ୍ତୁ ଏଇଠି ଥୁଆ ହେଇଛି ଚାଷୀ ନେଇଛନ୍ତି କେମିତି, ସବୁଠୁ ଯେମିତି ନିଅନ୍ତି କାଗଜ କଲମରେ ବା ଆଜ୍ଞା। କେତେ ଇଣ୍ଟରେଷ୍ଟିଂ ଭାବନ୍ତୁ, ମାନେ ଆଗେ ଚାଷୀଙ୍କୁ ଏମାନେ ଖାତାକୁ ପଇସା ଦେଇଦେବାର, ତାପରେ ଚାଷୀ ପୁଣି ଏମାନଙ୍କୁ ପଇସା ଦେଇଦେବାର, ତାପରେ ଏଇଠିର ଯୋଉ ସବସିଡି ପଇସା ଏମାନେ ଚଳୁ କରିଦେବାର, ଆଉ ମେସିନ୍କୁ ମେସିନ୍ ସେଇଠି ଥୁଆ ହେବାର। କେମିତି କଲେ ଭାବନ୍ତୁ, କେମିତି କଲେ ନ ଜାଣି ମାତ୍ର ମୁଁ ଭାବୁଥିଲି, ଯେତେବେଳେ ଗଣ୍ଡଗୋଳ ଜୋରେ ଅଲଗା ପ୍ରକାର ହୁଏ ସେତେବେଳେ ଲୋକମାନେ କିଅଣ ପାଇଁ ଜବରଦସ୍ତି କରନ୍ତି ଆମକୁ CBI ତଦନ୍ତ ଦରକାର। ଆଜ୍ଞା ଭିଜିଲାନ୍ସରେ ତଦନ୍ତ ହେଇଛି, ଆଉ ଲୋକାୟତଙ୍କ ପାଖରେ କମ୍ପ୍ଲେନ୍ ବି ମାତ୍ର ହେଇଛି, ତାର ଟିକେ ସେର ଯୋଉ କାଗଜଟା ଟିକେ ନଜର ପକେଇ ଦିଅନ୍ତୁ। ଦେଖିଲେ ଡି ଇଏ ଯୋଉ ସାର ଆଜ୍ଞା, ଆମର ଏଇ ସାର ଆଜ୍ଞାଙ୍କୁ ଚିହ୍ନି ପାରୁଛନ୍ତି ଟି? ଆଜ୍ଞା ଇଏ ହଉଛନ୍ତି ଆମ BJD ଦଳର MLA ସୁଧାଂଶୁ ସାହୁ ସାର, ଆଉ ୟାଙ୍କେ ତାଙ୍କ ଭାଇ ସହିତ ମିଶିକି ମାତ୍ର ଗୋଟେ ବଢ଼ିଆ କମ୍ପାନୀଟେ ଖୋଲିଛନ୍ତି। କମ୍ପାନୀର ପୋଷ୍ଟର ଦୁଆର ମୁହଁ ଟିକେ ଦେଖନ୍ତି, ନିଗମାନନ୍ଦ ଆସୋସିଏଟ। ଆଉ ନିଗମାନନ୍ଦ ଆସୋସିଏଟ ଦ୍ଵାରା ଚାଷୀମାନଙ୍କୁ ଏର ଯୋଉ ମେସିନ୍ ଗୁଡ଼ା ଥୁଆଇନି କିଏ, ସେଇଟା ହେଲେ ଦିଆ ହଉଥିଲା। ହେଲେ ଏମାନେ କେତେ ଚାଲାକ, ବାପା ବୁଢ଼ୀ ପରା ଭରି ଭରି ତାଙ୍କେ ପରା ସେଇଥିପାଇଁ MLA ଆଜ୍ଞା। ହେଇଡ଼ି ଭାଇନା କହିଲେଣି ଶୁଣୁନାହାନ୍ତି, ଭିଜିଲାନ୍ସ ପାଖାପାଖି 73 ଗାଡ଼ିର 3.5 କୋଟି ଟଙ୍କାର ସ୍କାମ୍ ବାହାରିଛି। ପାଖାପାଖି 312 ଗାଡ଼ି ନିଗମାନନ୍ଦ ଆସୋସିଏସନ୍ ବିକିଛି। 312ରୁ 73 ଗଲେ ଆଉ ଯେତିକି ଗାଡ଼ି ରହିଲା ପାଖାପାଖି 19 କୋଟି ଟଙ୍କାର ସ୍କାମ୍ ବୋଲି ଆମେ ଯାହା ଆକଳନ କରୁଛୁ। ଭାଇ ତମେ ଏତେ କରିଦେଇଛନ୍ତି କ'ଣ କହୁଛ ବା, ହେ ସତେ ଏତେ ଟଙ୍କା ଖାଇଦେଲେ ଏତେ ବୁଦ୍ଧି ତାଙ୍କର ଆଉଛି କେଉଁଠି? ହଁ ବା ଘର ଭିତରେ ତାଙ୍କେ କରିଦେଇଛନ୍ତି, ଲୋକମାନେ କ'ଣ ଏତେ ବଡ଼ ଘୋଟାଲାକୁ ଯାଇକି ତର୍ଜମା କରିପାରିବେ? ହେ ଯାଅ ଭାଇ, ମୋର ମନ ଭାରି ଦୁଃଖ। କ'ଣ ପାଇଁ କହିଲ, ମୁଁ ଯେତେ ଭୋକିଲେ ବି, ଯେତେ ଗୁରାଳି ଛାଡ଼ିଲେ ବି, ଯେତେ ଭଲ ଭଲ ହେଲେ ବି, ଆପଣମାନେ ଯେତେ ମୁଣ୍ଡ ପିଟିଲେ ବି ଏଠି କିଛି ହେବନି। କ'ଣ ପାଇଁ କହିଲେ, ଏଠି ଲୋକାୟତଙ୍କ ପାଖରେ କମ୍ପ୍ଲେନ୍ ହେଲା, ଆଉ ଭିଜିଲାନ୍ସ ଆଜ୍ଞା ମାନେ ତଦନ୍ତ କଲେ, ରିପୋର୍ଟ ଏମାନଙ୍କର ଏଗେନ୍ଷ୍ଟରେ ବି ବାହାରିଲା। କେବେଠୁ କହିଲେ, ଆଜି ନା କ'ଣ 2021ରୁ କମ୍ପ୍ଲେନ୍ ହେଇଛି। ଏବେ କେତେ ହେଲାଣି 2023 ଛାଡ଼ିକି 2030 ମାତ୍ର ହେଇଗଲେ ବି ଇଲରେଡ଼ା ଫୁଲ୍ଲୁ ଇଲରେଡ଼ା, କେବେ କିଛି ଆକା ହେବନି। ଆଙ୍କେ ପୁରା ଗ୍ରୀନ୍ ସିଗ୍ନାଲ ଧରି ଗ୍ରୀନ୍ ରୂପରେ ଅଛନ୍ତି, ତାଙ୍କେ କେହି କିଛି କରିପାରିବେନି। ତମେ ଯେତେ ନାଲିବତୀ ଦେଖେଇଲେ ବି ତାଙ୍କେ ହୁସ୍ ହୁସ୍ କୁମିର ହୁସ୍ ଏତା କରିକି ଧୀର ପଡ଼ି ବସିଥିବେ। ଆଉ ଆମେ ଆମ ପଇସା ଆମେ ପାଇବୁନୁ, ଆମେ ଭୋଟ ନେଲାବେଳେ ଚିକିଣିଆ କଥା କହିକି ଆମକୁ ମିଛ କଥା କହିକି ଭୋଟ ବି ନେଇଯିବେ, ଆମ ପଇସା ବି ନେଇଯିବେ, ଆମ ମେସିନ୍ ବି ନେଇଯିବେ, ଆମକୁ ନେଇଯାଉନା, ଆମକୁ ନେଇ କ'ଣ କରିବେ? ତ
ଭିଜିଲାନ୍ସ କହୁଛି ମାତ୍ର ଏ ସଂସ୍ଥା 73ଟା ମେସିନ୍ ବିକିଛି, ହେଲେ କାହାକୁ ବିକିଛି ସେ ଜାଣିଥିବେ? ଆଉ ଏତେ ମେସିନ୍ ମାତ୍ର ବିକିଛନ୍ତି ବୋଇଲେ ଗୋଟେ ମେସିନ୍କୁ 6 ଲକ୍ଷ ଟଙ୍କା ସବସିଡ଼ି ମିଳୁଛି। ଏତେ ଗୁଡ଼ା ବିକିଛନ୍ତି ବୋଇଲେ ଭାବନ୍ତୁ ପାଖାପାଖି 2 କୋଟି ଉପରେ ହେଇଥିବ ମୋତେ ଲାଗୁଛି, କିନ୍ତୁ ଆପଣ ଟିକେ ହିସାବ ନଗେଇଦେବେ ଆଉ ଭାବିବେ କେତେ ଟଙ୍କା ଆମ ରେମୁଣା ବିଧାୟକ ସାର୍ ଚଳୁ କରିଦେଇଛନ୍ତି।